ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ଲଘୁଚାପ ସମ୍ପର୍କିତ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ରାଜ୍ୟରେ ବର୍ତ୍ତମାନ ଲଘୁଚାପର ପ୍ରଭାବ ଜାରି ରହିଛି। ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି। ତେବେ ପାଣିପାଗ ବିଭାଗର ଆକଳନ ରହିଛି, ବଙ୍ଗୋପସାଗରରେ ସୃଷ୍ଟି ହେଲା ଏକ ଲଘୁଚାପ, ଯାହାର ପ୍ରଭାବ ଓଡ଼ିଶା ଉପରେ ରହିବ ଏବଂ ବିଭିନ୍ନ ସ୍ଥାନରେ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଗାମୀ 2ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଜାଣିବା କେଉଁ କେଉଁ ସ୍ଥାନକୁ ଏହି ବର୍ଷା ବିଶେଷ ଭାବରେ ପ୍ରଭାବିତ କରିବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବା ଲଘୁଚାପ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଭାରତୀୟ ପାଣିପାଗ ସଂସ୍ଥା ଆଇଏମ୍ଡି ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛି। ଏହା ପ୍ରଭାବରେ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଏବେ ଲଘୁଚାପ ସହ ଦକ୍ଷିଣ ବାଂଲାଦେଶ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଉପରେ ଥିବା ଘୂର୍ଣ୍ଣିବଳୟ ପରିସରରୁ ଉତ୍ତର ପୂର୍ବ ଆରବ ସାଗର ପର୍ଯ୍ୟନ୍ତ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ, ଓଡ଼ିଶା, ଛତିଶଗଡ଼, ଉତ୍ତର ମହାରାଷ୍ଟ୍ର ଓ ଗୁଜୁରାଟ ଦେଇ ସମୁଦ୍ର ପତନଠାରୁ 4.5ରୁ 7.6 କିଲୋମିଟର ଉପରେ ଏକ ଟ୍ରଫ୍ ଲାଇନ୍ ମଧ୍ୟ ପ୍ରବାହିତ ହେଉଛି, ଯାହାଦ୍ୱାରା ବର୍ଷାର ବିସ୍ତୃତି ବୃଦ୍ଧି ପାଇଥିବା ଆଇଏମ୍ଡି କହିଛନ୍ତି। ସେପଟେ ଉପରୋକ୍ତ ପାଣିପାଗ ପ୍ରଭାବରେ 5 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଓଡ଼ିଶା ଉପକୂଳ ଓ ଏହାର ଆଖପାଖ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ମଧ୍ୟ ରହିଅଛି। ଏହି ସମୟରେ ସମୁଦ୍ରକୁ ମାଛ ଧରିବାକୁ ନ ଯିବା ପାଇଁ ପାଣିପାଗ କେନ୍ଦ୍ର ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି। ଅନ୍ୟପଟେ ଶୁକ୍ରବାର କୋରାପୁଟ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ସେହିପରି ବାଲେଶ୍ୱର, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ଏହି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ 4ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହେବାର ରେକର୍ଡ ହୋଇ ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘାଚ୍ଛନ୍ନ ରହିଛି। ବିଭିନ୍ନ ସ୍ଥାନରେ ତୁହା ତୁହା ବର୍ଷା ମଧ୍ୟ ହେବା ଆରମ୍ଭ କରିଦେଇଛି। ବହୁଦିନର ଗୁଳୁଗୁଳି ଓ ଗରମରୁ ବର୍ତ୍ତମାନ ନିସ୍ତାର ମିଳିଛି ଏବଂ ଜନଜୀବନ ଟିକେ ଶାନ୍ତି ଅନୁଭବ କରିଛି। ତେବେ ଆଗକୁ ଏହିଭଳି ଭାବରେ 7 ତାରିଖ ପର୍ଯ୍ୟନ୍ତ ପାଗ ରହିବ ବୋଲି ପାଣିପାଗ ବିଭାଗ ଚେତାବନୀ ଦେଇଛି। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।